ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେସ୍ମିତା ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଫେସ୍ ରିଭିଲ୍ କରିନି। ଆଜି ଡାଇରେକ୍ଟ ଆପଣଙ୍କୁ ଗୋଟେ ଏମିତି ଜିନିଷ ବତେଇବି, ଯେଉଁଥିରେ କି ଆପଣଙ୍କର ଗୋଟିଏ ଜିନିଷ ବଟ୍ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆଜି ଗୋଟେ ଆପଣଙ୍କୁ ମୁଁ ଏମିତି ହେୟାର୍ ଅଏଲ୍ ବତେଇବି, ଯେଉଁଥିରେ କି ଆପଣଙ୍କର ହେୟାର୍ ଫଲ୍, ଆପଣଙ୍କ ହେୟାର୍ ଯଦି ହ୍ୱାଇଟ୍ ହେଇଯାଉଛି, ଯଦି ହେୟାର୍ ଡ୍ରାଏ ହେଇଯାଉଛି, ଯଦି ସାଇନିଂ ନ ଆସୁଛି, ଗ୍ରୋଥ୍ କରୁନି, ତାହେଲେ ସବୁଥିପାଇଁ ଏ ଗୋଟିଏ ଜିନିଷ, ଏ ଗୋଟିଏ ହେୟାର୍ ଅଏଲ୍ ମୁଁ ଆପଣଙ୍କୁ ବତେଇବି, ଯେଉଁଥିରେ କି ସବୁଥର ସଲ୍ୟୁସନ୍ ସେ ଆପଣଙ୍କୁ ଦେଇପାରିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ଆପଣଙ୍କ ଘରେ ଯଦି କିଛି ପୁରୁଣା ମୋଟା କଡ଼େଇ ଅଛି, ଆପଣ ସେଇ କଡ଼େଇଟାକୁ ନିଅନ୍ତୁ, ଦେଖିବେ ବେଟର୍ ହେବ। ନାହିଁ, ଯଦି ଆପଣଙ୍କ ପାଖରେ ଲୁହାର କଡ଼େଇ ଅଛି, ତାହେଲେ ତ ସେ ସବୁଠୁ ଆହୁରି ଭଲ। ମୋ ପାଖେ ଲୁହାର କଡ଼େଇ ନଥିଲା, ମୋ ପାଖରେ ଗୋଟେ ପୁରୁଣା ରସ କଡ଼େଇ ଥିଲା। ଆଉ ସେଇଟାରେ ମୁଁ ପକାଇ ନେଇଛି ସୋରିଷ ତେଲ। ଫାଷ୍ଟରେ ପକାଇଲି, ତାପରେ ପକାଇଲି ରାଶି ତେଲ। ଦେଖନ୍ତୁ, ଆପଣ ଚାହିଁଲେ ନଡ଼ିଆ ତେଲ ବି ନେଇପାରିବେ। ମୁଁ କିନ୍ତୁ ନଡ଼ିଆ ତେଲ ଏଥିରେ ନେଇନି। ମୁଁ ଆ ପୂର୍ବ ଥର ଯେଉଁ ବନେଇଥିଲି, ନଡ଼ିଆ ତେଲ ବି ପକାଇଥିଲି, ବଟ୍ ଏଥର ମୋ ପାଖେ ନଡ଼ିଆ ତେଲ ନଥିଲା, ମୁଁ ସେଥିପାଇଁ ନଡ଼ିଆ ତେଲ ନେଇନି। ଆଉ ରାଶି ତେଲ ଆଉ ସୋରିଷ ତେଲ ଦୁଇଟା ଯାକର କ୍ୱାଣ୍ଟିଟି ଆପଣ ସେମ୍ ନେବେ। ଯଦି ଏଇଟା 200 ଗ୍ରାମ ନେଉଛନ୍ତି, ତାହେଲେ ସେଇଟା ବି 200 ଗ୍ରାମ ନେବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଇଛି ମନ୍ଦାର ପତ୍ର, ମନ୍ଦାର ପତ୍ର ଆଉ ମନ୍ଦାର ଫୁଲ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଇଠି ଆପଣ ସୋରିଷ ତେଲ ଆଉ ରାଶି ତେଲ ନେବେ। ଚେଷ୍ଟା କରିବେ ଯଦି ଟିକେ ଭଲ ପିଓର ମିଳିଲା ପରି, ଯେମିତି ଯେଉଁ କଚିଘାନି ସୋରିଷ ତେଲ କିମ୍ବା ଯେଉଁ ପେଢ଼ା ରାଶି ତେଲ ଯଦି ମିଳିବ, ତାହେଲେ ସବୁଠୁ ବେଟର୍। ଆପଣ ସେଇଠାରୁ କ୍ୱାଣ୍ଟିଟି ଦୁଇଟା ଯାକ ସେମ୍ ସେମ୍ ନେବେ। ପୁରା ଗ୍ୟାସ୍କୁ ପୁରା ସିମ୍ ରଖିବେ। ଆଉ ସେଥିରେ ଆପଣ ନେବେ ମନ୍ଦାର ପତ୍ର, ମନ୍ଦାର ଫୁଲ, ତାପରେ ଆପଣ ନେବେ କିଛି ଦୁବ, ତାପରେ ଆପଣ ନେବେ ଆମର କରିପତ୍ତା, ତାପରେ ନେବେ ଆମର ଲିମ୍ବ ପତ୍ର ଯେଉଁ ଥାଏ, ଲିମ୍ବ ପତ୍ର ନେବେ। ତାପରେ ଆପଣ ସେଥିରେ ନେବେ ମେଥି, ତାପରେ ନେବେ କଳା ଜିରା, ତାପରେ ନେବେ କ'ଣ କହିଲେ, ମେଥି, କଳା ଜିରା। ତାପରେ ଆପଣ ଏଥିରେ ନେବେ ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜ। ଯଦି 200 ଗ୍ରାମର ଆପଣ ଦୁଇଟା ଯାକ 200 200 400 ଗ୍ରାମର ତେଲ ନେଉଛନ୍ତି, ତାହେଲେ ଗୋଟେ ବଡ଼ ସାଇଜ୍ର ପିଆଜ ସେଥିରେ କାଟିକି ପକାଇବେ। ଦେଖନ୍ତୁ, ମୁଁ ଏଥିରେ ମନ୍ଦାର ଫୁଲ, ମନ୍ଦାର ପତ୍ର ପକାଇ ଦେଇଛି, ତାପରେ କରିପତ୍ତା ପକାଇ ଦେଇଛି, ଏଠି ନିମ୍ବ ପତ୍ର ବି ପକାଇ ଦେଇଛି, ଦୁବ ବି ପକାଇ ଦେଇଛି। ଆପଣ ଏଇଟା ଯେବେ ବି କରିବେ, ତା'ର ଗୋଟେ ରାତି ପୂର୍ବରୁ ସବୁ ଧୋଇକି, ତାକୁ ପୋଛିକି, କପଡ଼ାରେ, ଗୋଟେ କଟନ୍ କପଡ଼ାରେ ପୋଛିକି ତାକୁ ଶୁଖେଇକି ରଖିଥିବେ। ଶୁଖେଇକି ତ ନୁହଁ, ମାନେ ସେ ଯେମିତି ଶୁଖିଲା ଥିବ, ସେଥିରେ ଟୋଟାଲ୍ ପାଣି ନଥିବ। କାହିଁକିନା ଆପଣ ଯେଉଁ ତେଲଟା ବନାଉଛନ୍ତି, ଏଇଟା ମ୍ୟାକ୍ସିମମ୍ 2ରୁ 3 ମାସ ଆପଣଙ୍କର ରହିବ। ତ ଯଦି ଆପଣ ପାଣି ପକାଇ, ସେଥିରେ ପାଣି ଥାଏ ନା, ତେଲଟା ଜଲ୍ଦି ଖରାପ ହେଇଯାଏ। ଆପଣ ଏଇଟା ଫ୍ରିଜରେ ଷ୍ଟୋର୍ କରିବା ଦରକାର ନାହିଁ। ଆପଣ ନର୍ମାଲ୍ ଷ୍ଟୋର୍ କରିପାରିବେ। ଯେମିତି ଘରେ ତେଲ ରଖନ୍ତି, ସେମିତି ଘରେ ଷ୍ଟୋର୍ କରିପାରିବେ, କିଛି ଖରାପ ହେବନି। ତ ମୁଁ ଆଉ କହିଦେଉଛି ଆପଣଙ୍କୁ କି ଏ ତେଲର ୟୁଜ୍ଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏ ତେଲଟା କେମିତି ୟୁଜ୍ କରିବେ? ତେଲଟା ହେଇଗଲା ପରେ ତାକୁ ଛାଣିଦେବେ। ସେ ଛାଣି ଦେଇ ସାରିଲା ପରେ, ଆପଣ ଯଦି ବ୍ୟସ୍ତରେ ଅଛନ୍ତି, ତାହେଲେ ତାକୁ ଟିକେ ଥଣ୍ଡା ହେଲା ପରେ ୟୁଜ୍ କରିଦେବେ। ନହେଲେ ବେଟର୍ ହେବ ଆପଣଙ୍କୁ 2-3 ଦିନ ପରେ ତାକୁ ୟୁଜ୍ କଲେ। ଆଉ ଆପଣ ଯେବେ ବି ହେୟାର୍ ୱାଶ୍ କରିବେ, ତା ପୂର୍ବରୁ ଆପଣ ଏ ତେଲଟାକୁ ଲଗାଇବେ। ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ତାହେଲେ ଅତି କମ୍ରେ 2 ଘଣ୍ଟା ରଖିବେ। ନାହିଁ, ଯଦି ଆପଣଙ୍କ ପାଖେ ଟାଇମ୍ ଅଛି, ତାହେଲେ ବିଫୋର୍ ନାଇଟ୍ ଆପଣ ଲଗାଇ ପାରନ୍ତି। ସବୁଠୁ ଭଲ ଆପଣ ଯଦି ଗୋଟେ ରାତି ଚୁଟିରେ ତେଲଟା ରହିବାକୁ ଦେଲେ। ଆଉ ତେଲଟା ଲଗାଇ ସାରିଲା ପରେ ଆପଣ କ'ଣ କରିବେ? ଚୁଟି କେବେ ଖୋଲା ଛାଡ଼ିବେନି। ଚୁଟିଟାକୁ ଆପଣ ଟାଏ କରିଦେବେ, ନହେଲେ ଖୋସା ପକାଇଦେବେ। ଆଉ ତାପର ଦିନ ଏଇଟାକୁ ଚୁଟିଟାକୁ ୱାଶ୍ କରିଦେବେ। ଯଦି ଆପଣଙ୍କ ଚୁଟିଟା ଛାଡ଼ୁନି, ତାହେଲେ ଟିକେ ହାଲକା ଗରମ ପାଣି ନେଇକି ଚୁଟିଟା ସଫା କରିଦେବେ ଆଉ ଛାଡ଼ିଯିବ। କାହିଁକିନା ଏଥିରେ ସୋରିଷ ତେଲ, ରାଶି ତେଲ ଅଛି ନା, ଆଉ ତାପରେ ତା'ର ସ୍ମେଲ୍ଟା ବି ବହୁତ ଷ୍ଟ୍ରଙ୍ଗ ଥାଏ। ତ ଆପଣ ସଫା କଲା ପରେ ବି ତା'ର ନର୍ମାଲ୍ ଗୋଟେ ର ସ୍ମେଲ୍ ଆସେ, ଯେଉଁଟାକି ନର୍ମାଲ୍ ମାନେ ଭଲ ଲାଗେନି। ତ ଆପଣ ଚୁଟି ସଫା କରିସାରିଲା ପରେ ଯେମିତି ଆପଣଙ୍କର ଯେଉଁ କଣ୍ଡିସନର୍ କି ସିରମ୍ ଯାହା ବି ୟୁଜ୍ କରୁଛନ୍ତି, ଆପଣ ୟୁଜ୍ କରିଦେବେ କି ଟିକେ ବାସ୍ନା ପାଇଁ। କିଛି ପ୍ରୋବ୍ଲେମ୍ ହେବନି। ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏ ତେଲଟା ୟୁଜ୍ କରିବେ, ଫାଷ୍ଟ ଥରରୁ ହିଁ ତା ଫରକଟା ଆପଣ ଅନୁଭବ କରିବେ। ମାନେ ଫାଷ୍ଟ ଥର ଯେତେବେଳେ ଆପଣ ଏ ତେଲଟା ଲଗାଇବେ, ସେତେବେଳେଠୁ ଆପଣ ଜାଣିଦେବେ କି ମୋର ହେୟାର୍ ଟୋଟାଲ୍ ଫଲ୍ ହେବା, ହେୟାର୍ ଫଲ୍ ହେବା ଟୋଟାଲ୍ କମିଯାଇଛି। ଆଉ ଆସ୍ତେ ଆସ୍ତେ ଚୁଟି ଗ୍ରୋ କରିବ, ଚୁଟି ସାଇନିଂ ଦେବ। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଛି ଏଥିରେ, ଆପଣ ଏଥିରେ ଆଲୋଭେରା ବି ପକାଇବେ। ଆଲୋଭେରାଟାକୁ ତୋଳିକି ଆଣିକି, ସିଏ ବି ପୂର୍ବଦିନ ଧୁଆଧୁଇ କରିକି ତାକୁ ଶୁଖେଇକି ରଖିଥିବେ। ତାକୁ ନର୍ମାଲ୍ କାଟିକି ଛୋଟ ଛୋଟ ପିସ୍ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ସେ ତେଲରେ ପୁରା ମିଶିଯିବ। ଆପଣଙ୍କୁ ଟୋଟାଲ୍ ତେଲ ଆପଣ କଲେକ୍ସନ୍ କରିପାରିବେନି, କାହିଁକିନା ସେଇଟା ଜୁସି ଟାଇପ୍ର ଥାଏ। ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ଆପଣ ଏ ତେଲରେ ପକାଇଦେବେ। ତାପରେ ଏ ତେଲଟାକୁ ମିନିମମ୍ 10ରୁ 15 ମିନିଟ୍ ସିମ୍ରେ ଫୁଟିବାକୁ ଦେବେ। ଆଉ ସେ ସିମ୍ରେ ତେଲଟା ଯେତେବେଳେ 10ରୁ 15 ମିନିଟ୍ ଫୁଟିବ, ଦେଖିବେ ଆପଣଙ୍କ ତେଲର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ପୁରା ଯେମିତି ବ୍ଲାକ୍ ତ ନୁହଁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ସେତେବେଳେ ଆପଣ କ'ଣ କରିବେ? ତେଲଟାକୁ ଛାଣି ନେବେ ଗୋଟେ ସଫା ବଟଲ୍, ଏୟାର ଟାଇଟ୍ କଣ୍ଟେନର୍। ତାକୁ ବି ଆଗରୁ ଧୋଇକି, ଖରାରେ ଶୁଖେଇକି, ସଫା କରିକି ରଖିଥିବେ। ସେଇ ଡାବାରେ ଆପଣ ଧୋଇକି ରଖିବେ। ଫ୍ରିଜ୍ରେ ରଖିବା ଦରକାର ନାହିଁ, ଆପଣ ବାହାରେ ହିଁ ତାକୁ ରଖିପାରିବେ। ହଁ, ଆଉ ଗୋଟେ କ'ଣ କହୁଥିଲି କି, ଦେଖନ୍ତୁ, ତେଲଟା ଫୁଟିବାର 10ରୁ 15 ମିନିଟ୍ ହେଇଗଲାଣି। କେମିତି ତା'ର କଲର୍ଟା ପୁରା ଚେଞ୍ଜ ହେଇଗଲାଣି ଆଉ ପତ୍ର ଗୁଡ଼ାକ ପୁରା ଆପଣଙ୍କର ପୁରା ଯେମିତି ରୋଷ୍ଟ ହେଇଯିବ ପୁରା। ହଁ, ଆଉ ଗୋଟେ କଥା, ଆପଣ କ'ଣ କରିବେ, ଏଇ ତେଲଟା ଛାଣି ସାରିଲା ପରେ ଏଇ ଯେଉଁ ଯାହା ବି ପକାଇଥିବେ, ପତ୍ର, ପିଆଜ ଯାହା ବି ପକାଇଥିବେ, ଏଗୁଡ଼ାକୁ ଆପଣ ଫିଙ୍ଗିବେନି। ଏଗୁଡ଼ା ଟିକେ ନେବେ ଆପଣ, ଏଗୁଡ଼ା ରଖିଦେବେ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଟିକେ ଦହି ପକାଇଦେବେ, ଦହି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦହିଟା ନର୍ମାଲି ଆମ ଚୁଟି ସାଇନିଂ କରିବାରେ ସାହାଯ୍ୟ କରେ। ଆପଣ ଟିକେ ଦହି ପକାଇଦେବେ। ନାଇଁ, ଯଦି ଆପଣଙ୍କ ପାଖେ ଦହି ନାହିଁ, ତାହେଲେ ଆପଣ ନର୍ମାଲ୍ ପାଣିରେ ବି ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଏଟାକୁ ରାତିରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିବେ। ତାକୁ ରାତିରେ ଲଗାଇବେନି, ତାକୁ ସକାଳୁ ଲଗାଇବେ। ଲଗାଇକି ଘଣ୍ଟେ 2 ଘଣ୍ଟା, ଯଦି ଆପଣଙ୍କ ପାଖରେ ହେୟାର୍ କ୍ୟାପ୍ ଅଛି ତ ଆପଣ ହେୟାର୍ କ୍ୟାପ୍ ଲଗାଇ ପାରିବେ, ନହେଲେ ନର୍ମାଲ୍ ଚୁଟିଟାକୁ ଡ୍ରାଏ କରିଦେବେ ଆଉ ନର୍ମାଲ୍ ଏଇଟା ଧୋଇଦେବେ ଯାଇକି। କାହିଁକିନା ଏଇଥିରେ ବି ଯାହା ବି ଅଛି ତା'ର ଗୁଣ ତ ସେଇଥିରେ ବି ଅଛି ନା, ସେ ପତ୍ରରେ ତ। ଆପଣ ସେଇଟାକୁ ଫିଙ୍ଗିବେନି ଦୟାକରି। ଆପଣ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ଲଗାଇ ଦିଅନ୍ତୁ। ମୁଁ ତ ଲଗାଇ ଦିଏ। ଆପଣଙ୍କୁ ଯଦି ଭଲ ନ ଲାଗେ ତା'ର ସ୍ମେଲ୍, ତ ଆପଣ ଲଗାଇ ନପାରନ୍ତି। ଜଣ ଜଣକୁ ଭଲ ଲାଗେନି ଏତେ ଷ୍ଟ୍ରଙ୍ଗ ସ୍ମେଲ୍।